ଯାଇଛନ୍ତି ଏବେ ଯାତ୍ରା ଯିମୁ ବୋଲି କେତେ ଖୁସିର ସମସ୍ତେ ଅଛନ୍ତି। ଏବେ ଯିମୁ ଯାତ୍ରା ଆରମ୍ଭ ହେଲେ ଏମିତି ହେଲେ ସେ ଯାତ୍ରା ହେଲେ ଆଉ ମକର ପର ଯାତ୍ରା ମେଳା କଣ୍ଡା ହେଇଯିବ ଭାଇ ସେଇଟା ମାରିଛି ନା ନାଇଁ ଦେଖେ ଗାଡ଼ିରେ ଯିମୁ ଯାତ୍ରା ମୋର ଚଶମାଟା ଆଣିଦିଅ ଭାଇ ଚଶମାଟା ଯିଏ ଆଣିଦିଅ ଚଶମାଟା ବନ୍ଦ କରିଦିଏ ସେଇଟା ଚିପିଦେ ଚିପିଦେଲ ହେଲେ ଗାଡ଼ି ବାହାରି ଯାଇଛି ଘରୁ ସମସ୍ତେ ବାହାରି ଯାଉଛି ଆମ ଚିକୁ ବାବୁ ଅଛି ଏବେ ଯିମୁ ଯାତ୍ରା ଆଉ ଶାଢ଼ୀଟା ବାହାରିବା ପାଇଁ ଟିକେ ଲେଟ୍ ହେବ ଏମିତି ଯିବୁ ଯାତ୍ରା ଆଉ ଓକେ ଠିକ୍ ଅଛି ବାବୁ ନେପେଲା ଏମିତି କିନ୍ତୁ ତାର ನಿಮ್ತಂಗೆ ಸಣ್ಣ ಗಾಳಿರ್ದು ಜಾತಾರ ಕೊಂಡೈ ಒಳ್ಳೆ ನನಗೆ ಚಸ್ಮಾ ಕಿರೋ ಪೂರ ಮಾಡಮ್ಲಿಕ್ಕೆ ನೆಲ್ಲ ಪೂರ ನೆಲ್ಲೈತೆ ಹೆಪ್ಪೆ ಕೊಂಡೈ ಅಲ್ಲಿ ಪೂರ ಮಸ್ತಿಯ ಮಾಡಮ್ಲಿಕ್ಕೆ ನೆಲ್ಲ ಚಿಕು ಚಿಕು ಬಾಬು ಕ್ಷೇತ್ರ ଯିବା ଚିକୁ ସେଥିରେ କ'ଣ ଆଣିବୁ ସେଥିରେ କ'ଣ ଆଣିବୁ ସେଥିରେ କଣ୍ଢେଇକି ଆଣିବୁ ନା କଣ୍ଢେଇ ତା ପାଖରେ ଅଛି ଆଉ କଣ୍ଢେଇ କ'ଣ ଆଣିବୁ ଆଉ ଗୋଟେ ଆଣିବୁ ଓକେ ଏବେ ଚାଲନ୍ତୁ ଯିବା ଲେଟ୍ସ ଗୋ ବାରିଙ୍ଗା ବାରଟା ଗଲା ପରେ ରାତି ହେଇଯିବ ଲେଟ୍ସ ଗୋ ରଙ୍ଗମଟିଆ